କ'ଣ ସାଙ୍ଗମାନେ, ଆଜି ବହୁତ ସୁନ୍ଦର ଦେଖାହେଉଛି ନା ଏ ତରକାରୀଟା? ଖାଇବା ପାଇଁ ବି ଯେମିତି ସୁଆଦିଆ, ଦେଖିବା ପାଇଁ ବି ବହୁତ ସୁନ୍ଦର। ଏଇ ଇଲିଶି ମାଛ ଭାପର ଦିଆ ପୋସ୍ତ ଦିଆ ଝୋଳ ଏତେ ଟେଷ୍ଟି। ଏଇ ଏହାରି ଦେଇକି ହିଁ ମାନେ ଆମ ଓଡ଼ିଶା ଷ୍ଟାଇଲରେ ମୁଁ ବନେଇଛି। ଆଉ କେମିତି ଲାଗିଲା ଭିଡ଼ିଓଟେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି ଚ୍ୟାନେଲଟାକୁ କରିଦେବେ। ମୁଁ ପ୍ରଣାଳୀ ଆରମ୍ଭ କରିବା ପୂର୍ବରୁ ମୁଁ ଭିଡ଼ିଓଟିକୁ ଦେଖାଉଛି। ଏତେ ଟେଷ୍ଟି ହେଇଛି। ଫାଷ୍ଟ ଇଲିଶି ମାଛକୁ କାଟିକି ତିନି ପିସ୍ ମୁଁ ନେଇଗଲି। ନେଇକି ସେଥିରେ ହଳଦୀ, ଲୁଣ, ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ସୋରିଷ ତେଲ ଦେଇକି ତାକୁ ଭଲ ଭାବରେ ମଖେଇ ଦେବା ମାଛଟିକୁ। ମାଛଟିକୁ ମଖେଇ ଦେଇକି ସେଥିରେ ଆମେ ଆଉ ଗୋଟେ ଜାର୍ରେ, ଦେଖନ୍ତୁ କେତେ ବଢ଼ିଆ, ତା'ର ସବୁ ଜାଗାରେ ମଖେଇ ନଦେଲେ ତା'ର ହଳଦୀ ଲୁଣଟା ମ୍ୟାରିନେଟ୍ ଠିକ୍ରେ ହେବନି ମାଛଟା, ଯେଉଁଥିପାଇଁ କି ଟେଷ୍ଟଟା କଞ୍ଚା ମାଛର ଏଇଟା ଆକ୍ଚୁଆଲି ମ୍ୟାରିନେଟ୍ କରିଦେଲେ ବହୁତ ଟେଷ୍ଟି ଲାଗେ ଇଲିଶି ମାଛଟେ। ତାପରେ ଗୋଟେ ବାଉଲରେ ମୁଁ ବତୁରି ଦେଇଥିଲି ଗୋଟେ ଚାମଚ ପୋସ୍ତ, ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ କଳା ସୋରିଷ, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା। ମୁଁ ବ୍ଲେଣ୍ଡ କରିଦେଲି ପୁରା ପ୍ଲେନ୍, ପୁରା ଫାଇନ୍ ପେଷ୍ଟ ରହିବ। ପୁରା ଫାଇନ୍ ପେଷ୍ଟ ତାକୁ କରିସାରିଲା ପରେ ମୁଁ ଆଳୁ ଗୋଟେକୁ, ଆଳୁ ବିନା ଆମ ଓଡ଼ିଶାରେ ମାନେ ତରକାରୀ ଅଧୁରା, ଯେତିକି ମୁଁ ଜାଣିଛି। ବାକି ଆଳୁକୁ ମୁଁ ଟିକେ ତେଲରେ ଜଷ୍ଟ ଭାଜିଦେଲି ଅଳ୍ପ ଟିକେ। ତାପରେ ତାହାରି ଭିତରେ ମୁଁ ସେଇ ପେଷ୍ଟଟିକୁ ମଖେଇ ଦେଲି ପୁଣି ଆଉ ଥରକେ ସେ ମାଛ ସହିତ। ଦେଲେ ମ୍ୟାରିନେଟ୍ଟା ବହୁତ ଭଲ ଭାବରେ ହେବ। ତାପରେ ତାକୁ ଭଲ ଭାବରେ ମ୍ୟାରିନେଟ୍ଟାକୁ ଗୋଳେଇ ଦେଇକି ତାକୁ ଗୋଟେ ସାଇଡ଼୍ କରିକି 10ରୁ 15 ମିନିଟ୍ ପାଖାପାଖି ଆମେ ରଖିଦେବା। ରଖିଦେଲେ ତା'ର ଫ୍ଲେଭରଟା, ଯେଉଁ କଞ୍ଚା ମସଲାର ଯେଉଁ ଟେଷ୍ଟଟା, ସେଇଟା ପୁରା ଅଲଗା ପ୍ରକାର। ତାକୁ ରଖିଦେଇକି ଅଲଗା କଡ଼ାରେ ଯେଉଁ ଆମେ ଆଳୁ ଭାଜୁଥିଲେ, ସେ ଆଳୁ ଭଜାଟା ତାରି ଭିତରେ ଜଷ୍ଟ ଅଳ୍ପ କିଛି 50-60% ସିଝିଯିବା ଦରକାର। ଦେଖନ୍ତୁ, ଏଇଠି ଆଳୁଟା ସିଝି ଯାଇଛି 50 ଟୁ 60%। ମୁଁ ସେଇଥିରେ ଜଷ୍ଟ ପୁରା ସିଝିଗଲା ପରେ ଆଳୁ ଗୁଡ଼ାକ ଜଷ୍ଟ ମୁଁ ସେଇଥିରେ ହିଁ ଜଷ୍ଟ ସାଇଡ଼୍ କରିଦେଲି। ସାଇଡ଼୍ କରିଦେଇକି ସେଇଥିରେ ଟିକେ କଳା ଜିରା ପକାଇବା ନିହାତି ଦରକାର। କଳା ଜିରାଟା ଫୁଟିଯିବ। ଫୁଟିଗଲା ପରେ ସେଥିରେ ଗୋଟେ କଞ୍ଚା ଲଙ୍କା ଦୁଇ ପିସ୍ କରିକି, ରାଗ ଆପଣଙ୍କ ହିସାବରେ, କାହିଁକିନା ରାଗ ଆମ ଘରେ ଛୋଟ ପିଲା ଯେହେତୁ ଅଛନ୍ତି। କଞ୍ଚା ଲଙ୍କାଟା ଜଷ୍ଟ ଭାଜି ହେଲା ପରେ ମୁଁ ସେଇଥିରେ ପକାଇଦେଲି ଟମାଟୋ। ଟମାଟୋ ବି ଟିକେ ଜଷ୍ଟ ସିଝିଯିବ। ସିଝିଗଲା ପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିବା ମାଛ ବେସର ସବୁ କିଛି ଜିନିଷ ମିଶାଇକି ସେଇଠାକୁ ଢାଳିଦେବା। ତାପରେ ସେ ଆଉ ଯେତିକି ଯାହା ମସଲା ଲାଗିଥିବ, ତାକୁ ଧୋଇ ଧାଇକି ଟିକେ ପାଣି ଦେଇଦେବା। ଦେଇଦେଲା ପରେ ସିଏ ତାକୁ 10ରୁ 15 ମିନିଟ୍ ପାଖାପାଖି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ତାପରେ ସିଏ ପୁରା ସିଝିଯିବ ଭଲ କି। ମାଛଟା ବି ତା ସାଙ୍ଗରେ ସିଝିବା ଦରକାର ମିଡ଼ିୟମ୍ ଆଞ୍ଚରେ। ଆଉ ସିଝିଗଲା ପରେ ପୁରା ରେଡ଼ି ହେଇଗଲା।